आदरणीय भौणी मैंने श्रद्धा भाई मैंने एक दीर्घ आलोचना जातीय शिक्षा नीति संपर्क में आम सबल भाई शुणिलु से होती तार एक कर्मी से कार्य से एक कर्मी आमने से दूर थे देखुचु से भीतर छाई कम कर तेणु ताठू अधिक स्पष्ट भाव अधिक व्यापक भाव से आलोचना करने संभव नुहे आवश्यक कहीं आम एटिके तो केवे शेष हेनी या बराबर आम आलोचना करवा कार्य करवा कार्य करू करू शिखा आलोचना विशेष किसी साहाय्य करनी जब आम जो कार्य परिणत न करूँ कार्य कला बेले ही शिखेबा जमती एनपी से कहते विश्वास करते 86 मसीह आज पर्यटन एनपी चली एवं भी किसी व्यक्ति थे से एनपी पूरा बुझी नी कहते सहज नुह से इंटरनाली जो अर्थ केन्द्रित हो प्रवेश कर कम न कले बुझा सहज नुह किंतु मु गोटे कथा कहबी ए कौन सी गोटे विषय से एनपी कौन सी विषय एक जटिल कथा नहीं कि भय कर कौन भी कारण आम जो आरटी आसला 2010 एक्चुअली 2009 फेल 2010 पास है आरटी जो आसीगला रूल्स रेगुलेशन देखिए आम सब ये छानिया हो प्राइवेट स्कूल सब यही शर्त पालन कले बंद हो अधिक चलो दिन को लक्ष टका फाइन तापस जो क्लास कला पचार आम स्कूल सब आप स्कूल कौन आज्ञा 50 60 70 100 वर्ष स्कूल भी बंद हो कारण सब स्कूल को आउ थे यही धारा रेकग्निशन आगे पड़ो सीआर ना पड़ो कि गोटे भी स्कूल बंद है आम समस्ते जाचु आम से शर्त समस्ते पालन करूँ तथा से स्कूल चली कहूँ सरकार कौन सी जिनस आम मान क्षति पहुँचा भय जगह करते सब चाहती आउ गोटे किसी अधिक उन्नत कार्य आउ जहाँ चलता गोटे बेटर किसी हो चेष्टा कर जेहेतु छात्र मान होती केन्द्र तेणु छात्र मान को प्रायोरिटी दि जाए आम मैंने जेहेतु छात्र मान दायित्व अच्छु तेणु आम भूमिका रहे छात्र आमर दायित्व रहे तेणु आम कौन करा पड़ो से शिखा पड़ो एवं से शिक्षिकी कार्य कर जन आग्रह प्रकाश करे भाई बहन मैंने विश्वास करूँ ये किसी भी डरबार ना बरम तो गोटे कागज बाघ सब समस्त भय देखुची भय देखुची भर पशिले आदौ भय कौन असुविधा होगा 5334 कौन असुविधा होगा आम गोटे धारा पढ़ू गोटे धारा पढ़े तो डिस्ट्रिक्ट अप्रोच कौन असुविधा होगा आम से कार्य करूँ गोटे नुआ फर्म दिया किसी असुविधा है पिला को गोटे झाड़ी अच्छे पिला जो अन्य गुण अच्छी से गुण गुरुत्व देकी संपूर्ण भाव चेष्टा कर सब गुण को प्रकाश कर गोटे गुण तार माँ को जो मेसेज अच्छी नो चाइल्ड ऑफ माइंड इज जीरो अर्थ हूँ प्रत्येक शिशु भर किसी ना कि सामर्थ्य अच्छे एवं ताकू ही तुम गुरुत्व देव तार जहाँ सामर्थ्य अच्छी जो जो से सामर्थ्य ना काय भाव से बात से अग्रगति कर आपको गोटे थ्योरी आकर कहीं नवा ये तो आम धारणा आम प्राक्ट आचरण आम आस पिलादिन मन अच्छे बहुत दिन तले मातृभवन में गोटे पिला आसा स्कूल को बहुत चगला पिला दुष्ट पिला ताकू कहीं क्लास में बसाती ता क्लास में ता आपा ताकू पारे ताकू जमी से स्कूल आसी पहुँचे मो रूम में बसई दे मुझे कहे कौन देवाशीष खबर आज ना भाई आज कौन करी तुम छबिया ना हो गोटे कागज कलम दे बसईदेवी पेनसिल देवी से गोटे गोल गोल कर देख मुझे हाँ बहुत बढ़िया मत तुमको छवि आसे मुझे हाँ मत आसे ना आंकिल गोटे भीम आंकिल गोटे भीमटा गोलगाल कर पेट बड़ कर देखे हाँ भल आ गोटे बक्कासुर आंकिल मैं जहाँ कहानी शुणी बक्कासुर आंकिल आउ गोटे छोट गोल करदेली छोट
ଏଇ ବକାସରେ ଏମିତି ନୁହଁ ଆଉ କେମିତି ତା ତା ମୁହଁଟା ବଗ ଭଳିଆ ତମେ ଜାଣିନାହିଁ ବୋଲେ ଆଚ୍ଛା ଆଉ ଟିକେ ବଗେଇଦେଲି ହଁ କହିଲା ଏମିତି ଏମିତି ସେ ତାର ମୋ ସାଙ୍ଗରେ ସମ୍ପର୍କ ଥାଏ ଆଉ ଛୁଟି ବଡ଼ ହେଇଗଲେ ତା ପାଇଁ ତ ନେଇଯାଏ ସେ କେତେବେଳେ ମୋ ଅଜଣାରେ ମୋ ରୁମ୍ରୁ ପଳେଇକି ଛୁଟି ଆଗରୁ ତାପରେ ସ୍କୁଲ ଗଲା କୁଆଡ଼େ ଗଲା ମୁଁ ତ ଆସୁନଥିଲି ତାକୁ କାହିଁ ଛାଡ଼ିଲେ ମୁଁ କୁଆଡ଼େ ପଳେଇବ ମୁଁ କହିଲି କାହିଁ ଯାଇଥିବ ଦେଖ ଖୋଜି ଖୋଜି ବହୁତ ସମୟ ପରେ ଦେଖିଲା ବେଳକୁ ତାଙ୍କରି କ୍ଲାସ୍ ରୁମ୍ ଆଗରେ ଗୋଟେ ବହୁତ ବଡ଼ ଆମ୍ବ ଗଛ ଅଛି ସେ ଠିକ୍ କ୍ଲାସ୍ ରୁମ୍କୁ ଲାଗିକି ବାରଣ୍ଡାକୁ ଲାଗିକି ଏବଂ ସବୁଦିନ ସେ କ୍ଲାସ୍ ରୁମ୍ ଓଳେଇକି ଅପା ନିଜେ ଓଳାନ୍ତି ଓଳେଇକି ସେ ଗଛ ମୂଳ ସଫା କରନ୍ତି ସବୁ ସେ ଗଛ ମୂଳରେ ବସିଛି ଅତି ନିର୍ଦ୍ଦିଷ୍ଟ ଭାବେ ବସିଛି ଦୂରରୁ ଅପା କହିଲେ ଦେବାଶିଷ ତମେ ଏଇଠି ବସିଛ ଆମେ ସବୁଆଡ଼େ ଖୋଜିଥିଲୁ ଅପା ପାଟି କରନ୍ତି ଇଏ କ'ଣ ହେଲା ନା ଗୋଟେ କୁମ୍ଭୀର କ'ଣ ହଠାତ୍ ଯାଇ ଦେଖିଲା ବେଳକୁ ସେ ଗଛର ଗୋଟେ ଛୋଟ ଚେର ଥଣ୍ଟିଆ କୁମ୍ଭୀର ଭଳିଆ ଠିକ୍ ମନକୁ ବାହାରି ଆସିଛି ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବରେ ସେ ଲକ୍ଷ୍ୟ କରୁଛି ପ୍ରାୟ 10-15 ମିନିଟ୍ ହେଲାଣି ଏବଂ ତା ସତ୍ୟରେ ଗୋଟେ କୁମ୍ଭୀରର ମୁହଁ ଭଳିଆ ଦେଖାଯାଉଛି এই ପ୍ରକାର ଯେଉଁ ନଲେଜ ଯାହା ଭିତରେ ଅଛି ଏ ପ୍ରକାର ଯେଉଁ ଜ୍ଞାନ ଯାହା ଭିତରେ ଅଛି ତାକୁ ଆମେ ପ୍ରକାଶ କରିବା ତା ଭିତରେ ତାକୁ ହିଁ ହାଇଲାଇଟ୍ କରିବା ଚମତ୍କାର କୁମ୍ଭୀର ତୁମେ ଆବିଷ୍କାର କଲ ଆମେ ଆଜି ଆଜି ଜାଣିନଥିଲୁ କୁମ୍ଭୀର ବୋଲି ତେଣୁ ପିଲା ଭିତରେ ଯେଉଁ ଆପଣ ତାର ଜମିନ પર ଦେଖିଥିବେ ସେ ଆର୍ଟଟାକୁ ତାକୁ ଡେଭଲପ୍ କରିଦେଲା ସେ ପିଲା ଭିତରେ ତା ଭିତରେ ସବୁ ଜ୍ଞାନ ଆସିଗଲା ଏଇଟା ଗୋଟେ ଆମର ପ୍ରାକ୍ଟିସ୍ ହେବା ଦରକାର ମୋତେ ଥରେ ଚନ୍ଦ୍ରଶେଖର ନାଁ ଶୁଣିଛ ମାନେ ବହୁ ବର୍ଷ ତଳେ ଯେତେବେଳେ ଆମେ ଫ୍ରି ପ୍ରୋଗ୍ରେସ୍ ସିଷ୍ଟମ୍ ଆରମ୍ଭ କରିଥିଲୁ ସ୍କୁଲମାନଙ୍କରେ ଫ୍ରି ପ୍ରୋଗ୍ରେସ୍ ସିଷ୍ଟମ୍ ମହାଶିବଙ୍କର ଧାରା ସିଏ ଏବଂ ସବୁ ପଲିସିରେ ଫ୍ରି ପ୍ରୋଗ୍ରେସ୍ ସିଷ୍ଟମ୍ ହେଇଯାଇଛି ଯଦି ଆମେ ବେଟର୍ କରିବାକୁ ଚାହୁଁଛୁ ଫ୍ରି ପ୍ରୋଗ୍ରେସ୍ ସିଷ୍ଟମ୍ ଅଥରେ କହିଲେ ତମେ ଗୋଟେ ଶଗଡ଼ ଉପରେ ଆଲୋଚନା କରିକି ପିଲାଙ୍କୁ ଚନ୍ଦ୍ର ଆଉ ସୂର୍ଯ୍ୟ କହିପାରିବ ଅପରେସନ କରିବ ନିଶ୍ଚୟ କହିବ ସବୁ କହିବ କ'ଣ କହିବ ମୁଁ ବସିଲେ ମୁଁ ଯାହା ମନେ ଅଛି କେତେଟା କଥା କହିଲି ତୁ ଶଗଡ଼ ପଢ଼ୁ ପଢ଼ୁ ପିଲାଙ୍କୁ କହିବାକୁ ପଡ଼ିବ ଚକଟା କେମିତିଆ ଗୋଲିଆ ଆଉ କି ଗୋଲ ଅଛି ସେ ଗୋଲକୁ ଚନ୍ଦ୍ର କହିବ ସୂର୍ଯ୍ୟ କହିବ ଗୋଲ ଜଗନ୍ନାଥଙ୍କ ଆଖି କହିବ ଗୋଲ ଆଉ କ'ଣ ଗୋଲ କହିବ ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ନେଇଯିବାକୁ ପଡ଼ିବ ସେ କହିବ ଜଣ ସୂର୍ଯ୍ୟ ଚନ୍ଦ୍ର ଗୋଲ ଆଉ କ'ଣ ଶିଖେଇ ପାରିବ ଆଇଥମେଟିକ୍ ଶିଖେଇବ ବଳଦର ଗୋଡ଼ କେତେ ସେ ବଳଦର ଗୋଡ଼ କେତେ ଦୁଇ ଗୋଡ଼ କେତେଟା ଗୋଡ଼ ସେଠି କାମ କରୁଛି ଆଉ କ'ଣ ଶିଖେଇବ ଗୋଟେ ଗୃହପାଳିତ ପଶୁ ବୋଲି ଶିଖେଇବ ବଳଦ ଗୋଟେ ଗୃହପାଳିତ ପଶୁ ସେ କ'ଣ ଖାଏ ଶିଖେଇବ ଆଉ କ'ଣ ଶିଖେଇ ପାରିବ ମୁଁ କହିଲି ସବୁ ତ ବହୁତ କଥା ତ ଶିଖେଇବ କେତେ ସହଜରେ ଜିନିଷପତ୍ର ବୁହା ହେଇପାରିବ କାନ୍ଧରେ ନ ବୋହିକି ଶଗଡ଼ରେ ବୋହିଲେ କେତେ ସହଜ ହେବ ବେଶୀ ଜିନିଷ ବୋହି ହେବ ସବୁ ଶିଖେଇ ସାରିଲା ପରେ ଆମ କଥା ବି ଶିଖେଇବ ତେଣୁ କ'ଣ ତମ କଥା ଶିଖେଇବ ମୁଁ କହିଲି ଗୋଟେ ମଣିଷ ସେ ଦିନକୁ ଚଳଉଛି ମଣିଷ ହେଉଛି ମାଇଣ୍ଡ ଆଉ ବଳଦ ହେଲା ଲାଇଫ୍ ଆଉ ଶଗଡ଼ ହେଲା ବଡି ବା ଶରୀର ମାଇଣ୍ଡ ଲାଇଫ୍ ଆଣ୍ଡ ବଡିକୁ ମାଇଣ୍ଡ କଣ୍ଟ୍ରୋଲ କରୁଛି ସେଇଟା ବି ଶିଖେଇବ ଶଗଡ଼ ମାଛରେ ଗୋଟେ ମାଇଣ୍ଡ ଯେ ମଣିଷ ଶଗଡ଼ ଆଉ ବଳଦକୁ ଚଲାଉଛି ଅର୍ଥାତ୍ ମାଇଣ୍ଡ କଣ୍ଟ୍ରୋଲ କରୁଛି ଲାଇଫ୍ ଆଣ୍ଡ ବଡି ତାକୁ ବି ଶିଖେଇବ ହୋଲିଷ୍ଟିକ୍ ଆପ୍ରୋଚ୍ ଆକୁ ଆପଣ ଆହୁରି ଏଲାବୋରେଟ୍ କରିବେ ବହୁତ କଥା ଆମେ କରିଦେଇପାରିବା ହୋଲିଷ୍ଟିକ୍ ଆପ୍ରୋଚ୍ ଏବଂ ହୋଲିଷ୍ଟିକ୍ ଆପ୍ରୋଚ୍ ଆମର ପ୍ରାକ୍ଟିସ୍ ଯାହା ବ୍ରଦର କହିଲା 120 ବର୍ଷ ତଳେ ମାଷ୍ଟର ପଢ଼ିଥିଲି ଗୋଟେ ପିଲାକୁ ହଠାତ୍ ଦେଖି ବାହାରୁ କିଛି ବର୍ଷ କରିବା କଥା ନୁହଁ ଭାଇ ବି କହିଲେ ଲାଷ୍ଟ କହିଲେ ତା ଭିତରେ ଆତ୍ମା ଅଛି ସେ ଆତ୍ମା ପ୍ରକାଶ ହେବ କ'ଣ ପାଇଁ ପ୍ରକାଶ ହେବ ନା ମ୍ୟାଟର ଭିତରେ ସେ ପ୍ରକାଶିତ ହେବ ଅଲ୍ଟିମେଟଲି ଏଜୁକେସନ୍ ହେଉଛି ମଣିଷ ଭିତରେ ଭଗବାନଙ୍କୁ ଆବିଷ୍କାର କରିବା ଏବଂ ତାରି ମାଧ୍ୟମରେ ମଣିଷର ମନ ପ୍ରାଣ ଶରୀରକୁ ପରିବର୍ତ୍ତନ କରିବା ଗୋଟେ ଅତି ବ୍ୟାପକ କଥା ମୁଁ ବ୍ୟସ୍ତ କାର୍ଯ୍ୟକ୍ରମ ଅଛି ବାସ୍ତୁଘାଟୁ ଶୁଣିବା ଆମର ଅତିଥି ଆସିଛନ୍ତି ତାଙ୍କଠୁ ମୁଁ କାଲି ସକାଳେ ସମ୍ଭବ ହୋଇ କିଛି ଆଲୋଚନା କରିବି ଅନ୍ୟାନ୍ୟ ବିଷୟ ଅଛି କାଲି ଦାଦାଙ୍କ ଉପରେ ଏବଂ ମାଆଙ୍କ ଉପରେ ସନ୍ଧ୍ୟାବେଳେ ସମସ୍ତଙ୍କୁ ଅନେକ ଅନେକ शुभेच्छा जनाऊँ कृतज्ञता जनाऊँ नमस्कार धन्यवाद।